is Reporters Today, Odisha's fastest growing web news channel. Bhuvan ko sub division ghosana, Bhuvan re sthayi stadium pratishtha, Bhuvan NS re samasta rasta ra maramati o prashastikaran, Anathpur chaka tharu bata tarani chaka paryanta rasta ko concrete kariba adi 8 daba dabi nei. BJP Juva Morcha Bhuvan nagara mandal tarafuru 12 ghantia Bhuvan band dakara diya jaichi. BJP Juva Morcha ra karmi mane sakala 6 taru Kali Bazar chaka thare hate re daliya pataka dhari narabaje kariba saha 53 number jatiya rajapatha abara କରିଛନ୍ତି, ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହାସହ ଏହି ବନ୍ଦରେ ଦୋକାନ, ବଜାର, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଯାହାକୁ ଭୁବନବାସୀଙ୍କ ମଧ୍ୟରେ ସମର୍ଥନ ରହିଛି। ଆଜି ଆମର ବନ୍ଦଟା ଆମେ 8 ଦଫା ନେଇ ଆମ ବିଜେପି ଯୁବମୋର୍ଚ୍ଚାଙ୍କ ଆହ୍ୱାନରେ ଆମେ ସମସ୍ତେ ସାମିଲ ହୋଇଛୁ ଏବଂ ଆପଣମାନେ ଜାଣିଛନ୍ତି ଏ ଭୁବନ ପ୍ରତି ସମସ୍ତ କ୍ଷେତ୍ରରେ ଏହାକୁ କୌଣସି ସୁବିଧା ସୁଯୋଗ ମିଳିପାରି ନାହିଁ। ତେଣୁ ଆମର ବଡ଼ ଦାବି ହେଉଛି ଭୁବନକୁ ଗୋଟେ ସବ୍ଜିଜୋନ୍ ଡିକ୍ଲାର କରାଯାଉ ଏବଂ ଏଠି ପାଣି, ରାସ୍ତା, ସ୍ୱାସ୍ଥ୍ୟ କୌଣସିରେ ଅନେକ ଅସୁବିଧା ଅଛି, ତାକୁ କେମିତି ତୁରନ୍ତ ପଦକ୍ଷେପ ନିଆଯାଉ। ଢେଙ୍କାନାଳରୁ ସର୍ବଶ୍ରେଷ୍ଠ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।